ଆମ ହାରିବା ସେତେବେଳେ ଜରୁରୀ ହୋଇଯାଏ ଯେତେବେଳେ ଆମେ ନିଜ ଲୋକ ସହ ଲଢ଼ିଥାଉ, ଆଉ ଜିତିବା ସେତେବେଳେ ଜରୁରୀ ହୋଇଯାଏ ଯେତେବେଳେ ଆମେ ନିଜ ସହ ଲଢ଼ିଥାଉ। ଗୋଟିଏ ବର୍ଷରେ 50 ସାଙ୍ଗ କରିବା ବହୁତ ସହଜ, କିନ୍ତୁ 50 ବର୍ଷ ଧରି ଗୋଟିଏ ସାଙ୍ଗ ରୂପେ ପାଇବା ବହୁତ ବଡ଼ କଥା ହୋଇଥାଏ। ସେହି ଭୁଲ ବହୁତ କଷ୍ଟ ଦେଇଥାଏ, ଯାହା ପାଇଁ ଭୁଲ ମାଗିବାର ସମୟ ଚାଲି ଯାଇଥାଏ। ଗୋଟିଏ ଭୁଲ ଯଥେଷ୍ଟ ହୋଇଥାଏ 1000 ଠିକକୁ ଭୁଲ ପ୍ରମାଣିତ କରିବା ପାଇଁ। ଅହଙ୍କାରୀ ବ୍ୟକ୍ତି ପାଇଁ କୌଣସି ଭଗବାନ ରୁହନ୍ତିନି, ଈର୍ଷାପୂର୍ଣ୍ଣ ବ୍ୟକ୍ତି ପାଇଁ କୌଣସି ପଡ଼ୋଶୀ ରୁହନ୍ତିନି, ଆଉ କ୍ରୋଧୀ ବ୍ୟକ୍ତିର କେହି ମିତ୍ର ହୁଅନ୍ତିନି। ଯାହା ସହିତ ଭୁଲ ବୁଝାମଣା ତାହା ସହିତ କଥା ହେବା ଦରକାର। ଅନ୍ୟ ସହିତ କଥା ହେଲେ ଭୁଲ ବୁଝାମଣା ବଢ଼ି ଯାଇପାରେ। ସଫଳତା ବି ଫିକା ଲାଗିଥାଏ ଯେବେ କେହି ପ୍ରଶଂସା କରିବାକୁ ନଥାନ୍ତି, ଆଉ ବିଫଳତା ବି ସୁନ୍ଦର ଲାଗିଥାଏ ଯେବେ ଆପଣଙ୍କ ନିଜର କେହି ସାଙ୍ଗରେ ନଥାନ୍ତି। ଦୁନିଆରେ ବହୁତ କିଛି ଠିକ୍ ହୋଇଯିବ ଯଦି ଜଣେ ଜଣଙ୍କ ବିଷୟରେ ନୁହେଁ, ବରଂ ଜଣଙ୍କ ସାମ୍ନାରେ କଥା ହେବ। ଆଜି ଦୁନିଆ ଏପରି ହୋଇଗଲାଣି, କେହି ନୂଆ ଲୋକ ମିଳିଗଲେ ଲୋକ ପୁରୁଣା ଲୋକଙ୍କ ଗୁରୁତ୍ୱ ହିଁ ଭୁଲି ଯାଉଛନ୍ତି।